ବରଂ ତ ତଳ ଆଡ଼େ ଯାଇକି ଫିଙ୍ଗିଲେ ସମୁଦ୍ର ନଦୀ ସାଙ୍ଗରେ ମିଶେଇଛି ଏକାଥରେ। ନଦୀରେ କାଇଁ ଏଟା ବା ନଦୀଟା ଆରେ ଏଟା ବିଲ ଗା ବିଲରେ ଏତେ ପାଣି ଏ ଆମର ବିଲ ଆଜ୍ଞା ଲଗେଇ ଦିଆ ହେଇଥିଲା ବୁଡ଼ିଗଲା ସେ ମରିକି ବି ଯିବ ତଳା ଲଗେଇବା ତ ଆରମ୍ଭ ହେଇଯାଇଥିଲା। ଜଳମୟ ଓଡ଼ିଶା। ତୁ ଭାଇ ପାଣି ଦେଖିକି କେମିତି ଲାଗୁଛି ତୁମକୁ? ଆମକୁ ଆଜ୍ଞା କ'ଣ କହିବା ଘର ଦ୍ୱାର ଭାସିଗଲାଣି ଆଜ୍ଞା ବନ୍ୟାରେ ଚାଷ ବାସ ସବୁ ଆମର ବୁଡ଼ିଗଲା। ନବୀନ ପଟ୍ଟନାୟକ ରିଲିଫ ଫିଲିପ ଟିକେ ଦେଉନ୍ ଆଜ୍ଞା କମ୍ପ୍ଲେନଟା ନବୀନ ପଟ୍ଟନାୟକ ଟିକେ ପହଞ୍ଚେଇଦେବ ଯିଏ ଦେଖିବ ସେୟାର କରିଦେବ ଟିକେ। ଯାଉଛୁ ଆମେ ନଦୀ ଦେଖିତେ ସବୁ ଘର ଦ୍ୱାରରେ ପାଣି ଢୁକିକି ଭାଙ୍ଗିଲାନି ଘର ଫର। ରାସ୍ତାରେ ପୁରା ପାଣି। ନଦୀ ସାଇଡ଼ରେ ଗୋଟେ ବାବାଙ୍କର ମନ୍ଦିର ଅଛି ଦେଖିପାରୁଥିବେ। ଏଠି ଅନ ନବା ଜୟ ଶ୍ରୀରାମ। ଏଇଟାରେ ବାଇଟାରେ କହିକି ଉଠେଇକି ସେଇଠି ଯିବୁ ସିଆଡ଼େ ଫଟୋ ଉଠେଇବୁ ତଳ ବାଟେ ଫଟୋ ଉଠେଇବୁ ସେଇ ପଥର ଗଦା ପାଖରେ ସେଇଠି ଭିଡ଼ିଓ ଠିକ୍ ହେବ।